ପାପି ହଁ ଭାଇ ତୁ ଏଇ କ୍ୟାଲେଣ୍ଡର ରୁ କିସ୍ଟା ଶିଖି ପାରୁଛୁ କତ କ୍ୟାଲେଣ୍ଡର ଆଜ୍ଞା ଡେଟ୍ ତ ଜାଣି ହବ ଆର କି ସାରି ନାଇଁ ତତେ ଗୋଟେ ଭୟଙ୍କର ଜିନିଷ ଅଛି କହୁଛି ଶୁଣି କ୍ୟାଲେଣ୍ଡର ତୁ କିସ୍ଟା ଜାଣିପାରିବୁ କିସ୍ଟା ଶିଖିପାରିବୁ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ କି ନାଇଁ ଭାଇ କପଲ ମାନଙ୍କର ଡେ ହଁ କପଲ୍ସ ମାନଙ୍କର ଡେ ତାର ଠିକ 9 ମାସ ପରେ ଚିଲଡ୍ରେନ୍ସ ଡେ ଖାଲି କ୍ୟାଲେଣ୍ଡର ଡେଟା ଧରିକି ସବୁ କ୍ୟାଲେଣ୍ଡର କେତେ ଜିନିଷ ଶିଖିବାକୁ ପଡୁଛି ବୁଟ୍ର ଦିନ ଆଣିଛ ଭାଇ ଏଇଟା ମାନେ ନାଇଁ କ୍ୟାଲେଣ୍ଡର ଶିଖିବା ପାଇଁ ପଡ଼ିବ ଜିନିଷ କ୍ୟାଲେଣ୍ଡର କେତେ ଜିନିଷ ଯେ କ୍ୟାଲେଣ୍ଡର ବନେଇଛି ନା କି ଗୋଟେ ଆଇଡିଆ ବନେଇଛି ବୁଝିପାରୁଛି ତ ଗୁଡ୍ ଭେରି ଗୁଡ୍